ରାଜ୍ୟରେ ଦୀର୍ଘ 23 ବର୍ଷ ଧରି ଅପାରଗ ସ୍ଥାଣୁ ବିଜେଡ଼ି ସରକାର ଚାଷୀମାନଙ୍କୁ ଯେଉଁ ହଇରାଣ, ଯେଉଁ ଅସୁବିଧା, ଯେଉଁ ଦୁର୍ନୀତିରେ ଏ ସରକାର ଲିପ୍ତ ଅଛି, ତାଙ୍କ ବିରୁଦ୍ଧରେ ଏକ ଦାବିପତ୍ର ମାନ୍ୟବର ରାଜ୍ୟପାଳଙ୍କୁ ନୀଳଗିରି ସବ୍ କଲେକ୍ଟରଙ୍କ ମାଧ୍ୟମରେ ଦାବିପତ୍ର ପ୍ରଦାନ କରୁଛୁ। ଆମର କୃଷକମାନଙ୍କର ମୁଖ୍ୟତଃ 12ଟି ଦାବି ଆମେ ଉପସ୍ଥାପନ କରୁଛୁ। ଚିଠି ମାଧ୍ୟମରେ, ପତ୍ର ମାଧ୍ୟମରେ ଆମେ ପ୍ରଦାନ କଲୁ ଉପପାଳଙ୍କୁ। ଉକ୍ତ ଦାବିପତ୍ରକୁ ସ୍ଥାଣୁ ସରକାର, ଅପାରଗ ସରକାର, ନିଷ୍କ୍ରିୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜ୍ଞାନ ସାରକୁ ଏଟା ଆସୁ ଏବଂ କୃଷକମାନେ କିପରି ଉପକୃତ ହେବେ, ଯେଉଁ ଦୁର୍ନୀତିରେ ଲିପ୍ତ ରହିଛି ଆପଣଙ୍କ ସରକାର, ତାକୁ ନିରାକରଣ କରାଯାଉ। ଦାବିପତ୍ରରେ ଉକ୍ତ ଘଟଣା ଗୁଡ଼ିକ ଉଲ୍ଲେଖିତ କରିଛୁ। ରେମୁଣା ବିଧାୟକ ଯେଉଁ ଚାଷୀମାନଙ୍କ ପାଇଁ ରିହାତି ସବସିଡ଼ ହାରରେ କୃଷି ଯନ୍ତ୍ରପାତି ଆସିଥିଲା, ତାକୁ ସେ ନିଜେ ତାକୁ ଦୁର୍ବ୍ୟବହାର କରିକି ଉକ୍ତ ପଇସାକୁ ସେ ନିଜେ ମାରିଦେଇଛନ୍ତି ଏବଂ ସେଇଠାରେ ସେ କୋଟିପତି ହୋଇଛନ୍ତି ଏବଂ ତାର ତଦନ୍ତ କରାଯାଉ ଏବଂ ଉକ୍ତ ତଦନ୍ତ CBIକୁ ଦିଆଯାଉ। CBI ନହେଲେ ତଦନ୍ତର ଶେଷ ପରିଣାମ ମିଳିବ ନାହିଁ। ମୋ ନାଁ ବୈରାଗୀ ଚରଣ ବେହେରା, ରାଜ୍ୟ କୃଷକ ମୋର୍ଚ୍ଚାର କାର୍ଯ୍ୟକାରିଣୀ ସଦସ୍ୟ। ଆମେ ରାଜ୍ୟପାଳଙ୍କୁ, ମହାମହିମ ରାଜ୍ୟପାଳଙ୍କୁ ନୀଳଗିରି ସବ୍ କଲେକ୍ଟରଙ୍କ ମାଧ୍ୟମରେ ପ୍ରଦାନ କରିଛୁ। ବିଭିନ୍ନ ଦାବି ସେଥିରେ ଉଲ୍ଲେଖ ଅଛି। ଦିନ ଦୁଇ ପରେ ଚାଷୀଙ୍କୁ କେମିତି ହରିଲୁଟ କରିଛନ୍ତି, ଗୋଟେ ବଡ଼ ସମସ୍ୟା। ପଣପଣା ସେବା ସମବାୟ ସମିତିରେ 10-12 କୋଟି ଟଙ୍କା ହରଫେର ହୋଇଛି, ତଦନ୍ତ ହୋଇପାରୁନାହିଁ ଏବଂ ତାକୁ ମଧ୍ୟ CBI ତଦନ୍ତ ଦ୍ୱାରା ଯଥୋଚିତ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଆମେ ମଧ୍ୟ ଦାବିପତ୍ର ରଖିଛୁ। ଏତେ ବ୍ୟତୀତ ଏକଥା ଆମେ କାହାକୁ କହିବା? ବର୍ତ୍ତମାନ ତ ସରକାର ଗୋଟେ ସ୍ଥାଣୁ ସରକାର, ସୁପ୍ତ ସରକାର, ସରକାର ISU ଅଛି, ସେଠି ଅନ୍ୟ ଜଣେ ସଚିବ ଏ ସରକାରଙ୍କୁ ଚଳାଉଛନ୍ତି। ଏହିସବୁ କଥା ଜାଣିଲା ପରେ ଇଏ ଚାଷୀ କ'ଣ ନ୍ୟାୟ ପାଇବ? ସେଥିପାଇଁ ମହାମହିମ ରାଜ୍ୟପାଳଙ୍କୁ ଦେଇଛୁ ଏବଂ ଏହା ପରେ ମଧ୍ୟ ଆହୁରି ଇଏ ଦାବିପତ୍ର ଦେବା ସଙ୍ଗେ ସଙ୍ଗେ ରାସ୍ତାକୁ ଚାଷୀ ଓହ୍ଲାଇବେ, ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଏହା CBI ତଦନ୍ତ କରିବା ପାଇଁ ଆମେ ସବୁମତେ ଦାବି କରୁଛୁ।